ଜୀବବିଜ୍ଞାନର ଆଉ ଏକ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆମର ରାସାୟନିକ ସମନ୍ୱୟ ବିଷୟରେ ପିଲାମାନେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାକୁ ନିୟନ୍ତ୍ରଣ କିଏ କରେ ନା ଆମର ନିୟନ୍ତ୍ରଣ ସମନ୍ୱୟ ସଂସ୍ଥା ଏହି ନିୟନ୍ତ୍ରଣ ସମନ୍ୱୟ ସଂସ୍ଥା ସହିତ ଜଡ଼ିତ ଦୁଇଟି ପଦ୍ଧତି ଗୋଟିଏ ହେଲା ସ୍ନାୟୁବିକ ପଦ୍ଧତି ଯେଉଁଥିରେ ଆମେ ସମ୍ବେଦକ ଅଙ୍ଗ ଓ ସ୍ନାୟୁକୁ ନେଇ ଆମେ ତିଆରି କଲେ ଆଉ ଗୋଟିଏ ସଂସ୍ଥା ରହିଲା ରାସାୟନିକ ପଦ୍ଧତି ରାସାୟନିକ ପଦ୍ଧତିରେ ରହିଲା ଅନ୍ତଃସ୍ରାବୀରୁ ଗ୍ରନ୍ଥିତ ହେଉଥିବା ଭିନ୍ନ ଭିନ୍ନ ପ୍ରକାର ହର୍ମୋନ୍ ଅନ୍ତଃସ୍ରାବୀ ତନ୍ତ୍ର କଥା ଯଦି ଚିନ୍ତା କରାଯାଏ ତାହେଲେ ଆମ ଶରୀରରୁ ଅନ୍ତଃସ୍ରାବୀ ଗ୍ରନ୍ଥିଗୁଡ଼ିକ ରହିଛି ସେହି ଗ୍ରନ୍ଥିରୁ କ୍ଷରିତ ହର୍ମୋନ୍ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ସ୍ନାୟୁ ସହିତ ସଂଲଗ୍ନ ରହି ଆମ ଶରୀରର ନିୟନ୍ତ୍ରଣ ସମନ୍ୱୟକ୍ଷମତାକୁ ସେମାନେ ସବୁବେଳେ ସହଯୋଗ କରି ରହିଥାନ୍ତି ତାକୁ ଆମେ କହୁଥିଲେ ନା କ'ଣ ଅନ୍ତଃସ୍ରାବୀ ତନ୍ତ୍ର ଅନ୍ତଃସ୍ରାବୀ ତନ୍ତ୍ରରେ ଅନ୍ତଃସ୍ରାବୀ ଗ୍ରନ୍ଥୀରୁ କ୍ଷିତ ହେଉଥିବା ହର୍ମୋନ୍ ସହ ଆମର ସ୍ନାୟବିକ ସଂସ୍ଥା ମଧ୍ୟ ଜଡ଼ିତ ସେହି ଅନ୍ତଃସ୍ରାବୀ ସଂସ୍ଥାରେ ଆମେ ଆଲୋଚନା କଲେ ପିଟ୍ୟୁଟାରୀ ବିଷୟରେ ଏହି ପିଟିଟାରୀ ହେଲା ଅନାଳ ଗ୍ରନ୍ଥୀ ବା ଅନ୍ତସ୍ରାବୀ ଗ୍ରନ୍ଥୀମାନଙ୍କର ରାଜା ସେଥିରୁ ଭିନ୍ନ ଭିନ୍ନ ପ୍ରକାର ହର୍ମୋନ୍ କ୍ଷଳିତ ହୋଇ ଶରୀରରେ ଥିବା ଅନ୍ୟାନ୍ୟ ଅନାଳ ଗ୍ରନ୍ଥିର ନିୟନ୍ତ୍ରଣ କରନ୍ତି ସେହି ଅନ୍ୟାନ୍ୟ ଅନାଳ ଗ୍ରନ୍ଥିଗୁଡ଼ିକ କ'ଣ ନା ସେଥିରେ ଆମେ ରଖିଛେ ଥାଇରଏଡ଼ ଆଡ଼ିନାଲିନ୍ ଅଗ୍ନାଶୟ ଶୁକ୍ରାଶୟ ଡିମ୍ବାଶୟ ଏବଂ ଆମର ପ୍ଲାସେଣ୍ଟାବଳି ଆମେ ଦେଖିବା ଗୋଟିଏ ପରେ ଗୋଟିଏ ହର୍ମୋନ୍ ସେମାନେ କ'ଣ କରନ୍ତି ପ୍ରଥମେ ଆମେ ଦେଖିବା ଆମ ବେକରେ ଥିବା ଥାଇରଏଡ଼୍ ଗ୍ରନ୍ଥି ବିଷୟରେ ଏ ଥାଇରଏଡ଼୍ କ'ଣ ନା ଗୋଟିଏ ଅନାଳ ଗ୍ରନ୍ଥୀ ଠିକ୍ ଶ୍ଵାସନଳୀକୁ ଲାଗି ରହି ଆମ ଦେହରେ ଗୋଟିଏ ଥାଇରଏଡ଼୍ ଗ୍ରନ୍ଥି ରହିଛି ବେକର ତଳ ଭାଗରେ ଏହାର ଉପସ୍ଥିତି ଶ୍ୱାସନଳୀର ଉଭୟ ପଟରେ ଠିକ ସ୍ୱରପେଟିକାର ପଛକୁ ରହିଛି ଏହି ଥାଇରଏଡ଼ ଗ୍ରନ୍ଥୀ ଦୁଇ ଭାଗ ରହିଛି ମଝିରେ ଇସ୍ତମାସ୍ ନାମକ ଗୋଟିଏ ସଂଯୋଗ ରହିଛି ଏହି ଥାଇରଏଡ଼୍ ଗ୍ରନ୍ଥି प्रिन्सिपल सेल बा फॉलिकुलर वा फलिकुलार सेलकु सृष्टी ए थायरड ग्रंथीरु साधारणतः आम्ही थायर्सन हर्मोन क्षण हु सी थायर्सिन बध हवे थ्री टी फोर जणिरख पिला माने मे माने थैरोन थायरोनिन फोर कण ना थायरोनिन ये ए थायरोनिन ओ थायरोनिन थायरोक्सिन गठित ता सहित सहची आऊ गोटी हार्मोन ଯାହାକୁ ଆମେ ଥାଇରୋ କ୍ୟାଲସିଟୋନିନ୍ କହୁଛେ ଏଭଳି ତିନି ପ୍ରକାର ରାସାୟନିକ ପଦାର୍ଥକୁ ନେଇ ଏହି ଥାଇରଏଡ଼୍ ବା ଥାଇରୋଅକ୍ସିନ୍ ଗଠିତ ହୋଇ ରହିଛି ଏହି ଥାଇରଅକ୍ସିନ୍ ସାଧାରଣତଃ ଥାଇରଏଡ଼ ହର୍ମୋନ୍ ବା ଥାଇରଏଡ଼୍ ଗ୍ରନ୍ଥିରୁ କ୍ଷରିତ ହର୍ମୋନ୍ ନାମରେ ଅଭିହିତ ଏହା କ'ଣ କରୁଛି ନା ଆମ ଶରୀରର ବିଭିନ୍ନ କୋଷରେ ଅମ୍ଳଜାନର ଯେଉଁ ବିନିଯୋଗ ହେଉଛି ତା'ର କ୍ଷମତାକୁ ବଢ଼େଇ ଦେଉଛି ଏବଂ ଶରୀରରେ ଅଧିକ ଶକ୍ତି ସୃଷ୍ଟି କରିବାରେ ସହାୟତା କରୁଛି ତା ସହିତ ଏହାର ଅଭାବରେ ଆମର ଗଳଗଣ୍ଡ ରୋଗ ହେଉଛି କେବଳ ଗଳଗଣ୍ଡ ନୁହଁ ଅନେକ ପ୍ରକାର ରୋଗ ବା ବ୍ୟତିକ୍ରମ ଏହି ଥାଇରକ୍ସିନ୍ ଅଭାବରେ ସୃଷ୍ଟି ହେଉଛି ପିଲାମାନେ ତୁମେ ଜାଣିଛ ଏ ଗଳଗଣ୍ଡ କ'ଣ ଆକୁ ଆମେ ଗଏଟର୍ କହୁଛେ ସାଧାରଣତଃ ଖାଦ୍ୟରେ ଯଦି ଆୟୋଡ଼ିନ୍ ଅଭାବ ହେଲା ତାହେଲେ ଥାଇରକ୍ସିନ୍ ସିକ୍ରେସନ୍ ବା ଥାଇରକ୍ସିନ୍ କ୍ଷରଣ ହୋଇପାରିବ ନାହିଁ ସେଥିପାଇଁ ବୋଧହୁଏ ପ୍ରତ୍ୟେକ ଦିନ ପ୍ରାୟ ଶହେ ପଚାଶ ମାଇକ୍ରୋଗ୍ରାମ୍ ଆୟୋଡ଼ିନ୍ ଖାଦ୍ୟ ପଦାର୍ଥରେ ଆମେ ଖାଇବା ଉଚିତ ନହେଲେ ଗଳଗଣ୍ଡର ଶିକାର ହେବାକୁ ପଡ଼ିବ ସେଭଳି ଥାଇରକ୍ସିନ୍ ଉପସ୍ଥିତିରେ ବେଙ୍ଗ ଫୁଲାର ରୂପାନ୍ତରଣ ହୋଇପାରୁଛି ବେଙ୍ଗ ଫୁଲାଟେ ସେ ପୂର୍ଣ୍ଣ ବେଙ୍ଗ ରୂପରେ ପରିଣତ ହେଉଛି କେବଳ ଥାଇରକ୍ସିନ୍ ଉପସ୍ଥିତିରେ ଯାହାକୁ ତୁମେ ଚିତ୍ର ଆକାରରେ ଦେଖିପାରୁଥିବ ସେପରି ଥାଇରଏଡ଼୍ ଗ୍ରନ୍ଥି ସହିତ ସଂଲଗ୍ନ ହୋଇ ଚାରୋଟି ପାରା ଥାଇରଏଡ଼୍ ଗ୍ରନ୍ଥି ରହିଛି সেই পাৰাথাইৰেড গ্ৰন্থিগুড়িক অতি ক্ষুদ্ৰ এনে থাইৰয়ড গ্ৰন্থিৰে পূৰা লাগিকি ৰহি এনে যি হৰম'ন ক্ষৰণ কৰক আমি পাৰাথাইৰয়ড বা কলিপছ হৰম'ন কওঁ কাংকি আমি কলিপছ হৰ্মন কওঁচে জে ডি কলিপ নামক জনে বৈজ্ঞানিক এই পাৰা থাইৰয়েড হৰ্মনৰ ক্ষৰণ আৱিষ্কাৰ কৰিলে সেইপাই তাম অনুসাৰে এই হৰ্মাই সাধাৰণতে পাৰাথাইৰয়ড রক্তের ক্যালয় ফসফরাস ও এমান পরিমাণ গোটিয়ে নির্দিষ্ট আকারে স্থির রক্ষি থাকে এবং থাইরয়েড অভাব আমার পেশি সংকোচন ক্ষমতা যায়। বেলেবেলে লক জ বা পাটি যেমি জেমিতি রহিথায় পাটি সেমি আকারে রই যায় আমার পারাথার হরমোনর অভাবরে তাপরে আমি আউ গোটি গ্রন্থি কথা দেখিবা তাকু আমি কৌচে আর্ডি গ্রন্থি পিলা মানে আড্রা গ্রন্থি কোণ এ রেনাল রেনাল মানে ব্রুক বৃক সহিত বৃক সংলগ্ন সেপায়ে তাকে আড্রাল গ্রন্থি কোটি তুমি দেখিপার্থ ব্রুক উপরে দুইটি ভিন্ন আকৃতির আড্রা রয়েছে গোটিয়ে কুকুরা চূড়া আকৃতির আছে অর্ধচন্দ্র আকৃতির এই আড্রা গ্রন্থি কথা যদি চিন্তা করিব। করি এক মুখ্য হরমোন্ নামে তুমি জা সাধারণত এই আড্রাল গ্রন্থি

कण कौ ना हरमोन फोर एस चारि एस रर्मोन ए चारि एस कौन ना, ना चारि एस हो सल्ट सुगर स्ट्रेस आउ सेक्स सल्ट मान लुण सुगर मान मीठा स्ट्रेस हूँ चाप सेक्स लिंगीय गुणगुड़िक हरमोन को त्री एफ्र हरमोन कवा जाए कहीं तीनोटी ती एफ है फ्लैट फ्राइट और फाइट जदि व्यमजान में उड़ु सेत অন্য কাহ সহ ঝগড়া করুচ সেত কিংবা অন্ধারক দেখি বা যেকোন জিনিসক দেখি ডিগল তাহলে এই হরমোন্নয়ে এই হরমোন্ আকস্মিক আঘাত অবস ভয় ও উত্তেজনা অবস্থায় ক্ষীত হুয়ে যেতবে আমি আঘাত প্রাপ্ত লাল আমহ লা কাইকি না আডিনাল গ্রন্থি ক্ষীর যোগ সেভাবে ক্লান্ত বা অবস হোচে অর্ড্রা ଯିର କ୍ଷରଣ ଯୋଗୁଁ ଭୟ ସମୟରେ ଉତ୍ତେଜିତ ହେବା ସମୟରେ ଏହି ହର୍ମୋନ୍ କ୍ଷରଣ ହୁଏ ସେଥିପାଇଁ ଏହି ହର୍ମୋନ୍କୁ ଆପଦକାଳୀନ ହର୍ମୋନ୍ କୁହାଯାଏ ଏହି ହର୍ମୋନ୍ ଅଭାବରେ ଆମର କ'ଣ ହୁଏ ନା ଆଡ଼ିସିନ୍ ରୋଗ ହୁଏ ପିଲାମାନେ ମନେ ରଖ କଟେକ୍ସ କଥା କହିଲି ତୁମକୁ ଏଠି ଗ୍ଲୁକୋ କଟିକଏଡ଼୍ ମିନେରାଲୋ କଟିକଏଡ଼୍ ଓ ସେକ୍ସ କଟିକଏଡ଼୍ ଯେମିତି ସିକ୍ରେଟ୍ ହୁଏ ବା କ୍ଷରଣ ହୁଏ সেভি মেডুলার মধ্য আডি ও নলি নামক হরমো ক্ষীণ হুয়ে আডি ও নর নলি কু আমি কন কৌচে না কেটেকোলামিস এই হরমোন্ আম শরীরর দৈনন্দিন যে জীবন প্রক্রিয়াগুড়ি সমস্ত প্রক্রিয়া পাই নিহতি আবশ্যক এই অভাবরে অনেক প্রকার ব্যতিক্রম সৃষ্টি করে যা তো মুি আডিস ডিজিজ কিন্তু বেলাবেলা মানে তুমি দেখি

या थरेड ओ अन्य हर्मोन भि मध्य पिट्यूटरी क्षेत्र एसीटीएच बा आर्डिनो कटिक ट्रपिक हर्मोन र प्रभाव क् क्षण हुँ अन्तस्रावी तंत्र भितरे स्नायविक आवेग एवं शरीर रो नियंत्रण नियन्त्रण समन्वयपू आम पाखेरि रही छि सेथिरु अग्नाशय अन्यतम यही अग्नाशयटी आमर ग्रहणी फासो बा डियोडिनम मध्यरे ହଁ ଯେଉଁ ୟୁ ଆକାରର ବାଙ୍କଟେ ରହିଛି ସେ ମଧ୍ୟରେ ଅଗ୍ନାଶୟ ଅବସ୍ଥିତ ଏ ହେଉଛି ଗୋଟିଏ ମିଶ୍ରିତ ଗ୍ରନ୍ଥି ଏଥିରୁ ଏଞ୍ଜାଇମ୍ ଓ ହର୍ମୋନ୍ ଉଭୟ କ୍ଷରିତ ହୁଏ ଆକୁ ଇଂରାଜୀରେ ଆମେ କହୁଛେ ପାନ୍ କ୍ରିଆଜ ଗ୍ରହଣୀ ଫାଶ ମଧ୍ୟରେ ରହି ଏ ନିର୍ଦ୍ଧିଷ୍ଟ ସମୟରେ ନିର୍ଦ୍ଧିଷ୍ଟ ପରିମାଣର ଏଞ୍ଜାଇମ୍ ଓ ହର୍ମୋନ୍ କ୍ଷଣ କରେ ଏହା ଦେହରେ ଅନେକ ପ୍ରକାର କୋଷ ରହିଛି সেই কোষকু আমি দুই ভাগরে বিভক্ত করছে গোটি প্রকার কোশক আসিনার কোশ কুচে প্রকার কোষকু আইলেটস অফ ল্যাঙ্গারহন কে এসিনার করু বৈশ্রাবী গ্রন্থি আকারে এঞ্জাইম ক্ষরণ হুয়ে যা আমি ট্রিপসিন কাইমোট্রিপসিন স্টিফসিন ও পান ক্রিয়টিক লাইফ নামে নামিত করেছে সেভি আইলেটস অফ ল্যাঙ্গারহেন হোক অন্তঃস্রাবী গ্রন্থি बा हार्मोन एगुड़िक हरमोन क्षण अनेक प्रकार कोश अच्छी कण कण ना आलफा बीटा आलफाकोश डेल्टा डेल्टाकोश एफ सेल जी सेल इत्यादि यही आलफाकोश बीटाकोश और डेल्टाकोश एक निर्दिष्ट प्रकार हरमोन क्षरण करती जदि देखा आम कण ना आईलेट्स अफ लैंगरास कण रही थी? ना ଆମର ଆଲଫାକୋଷ ରହିଛି ସେଇ ଆଲଫାକୋଷ କ'ଣ କରୁଛି ନା ଗ୍ଲୁକାଗନ୍ କ୍ଷରଣ କରୁଛି ଏଇ ଗ୍ଲୁକାଗନ୍ କ'ଣ କରୁଛି ନା ରକ୍ତରେ ଥିବା ଶର୍କରାର ପରିମାଣ ବଢ଼େଇବାରେ ସହାୟତା କରୁଛି କିଏ ନା ଆଲଫାକୋଶରୁ କ୍ଷରିତ ହେଉଥିବା ଗ୍ଲୁକାଗନ୍ ଆମ ଶରୀରର ଶର୍କରାର ପରିମାଣ ବଢ଼ାଏ ସେଭଳି ବିଟା କୋଷରୁ ଇନ୍ସୁଲିନ୍ ତୁମାନେ ଜାଣିଥିବ ପିଲାମାନେ ଯାହାର ଅଭାବରେ ଡାଇବେଟିସ୍ ମ୍ୟାଲିଟସ୍ ବା ମଧୁମେହ ରୋଗ ହୁଏ ଡାଇବେଟିସ୍ ମ୍ୟାଲିଟସ୍ ବା ମଧୁମେହ ରୋଗ କାହିଁକି ହୁଏ ନା ଶର୍କରାର ପରିମାଣ ବଢ଼ିଲେ କିନ୍ତୁ ଇନ୍ସୁଲିନ୍ର ଉପସ୍ଥିତିରେ ଶର୍କରାର ପରିମାଣ ସବୁବେଳେ ସ୍ଥିର ରହେ ଯେତେବେଳେ ଇନ୍ସୁଲିନ୍ର ପରିମାଣ କମିଗଲା ବା କ୍ଷରଣ କମିଗଲା ସେତେବେଳେ ଶର୍କରାର ପରିମାଣ ଆପେ ଆପେ ବଢ଼ିଯାଏ ଯାଦ୍ୱାରା ଆମ ଶରୀରରେ ଡାଇବେଟିସ୍ ହେଉଛି ବୋଲି କହୁଛେ ସେଇ ଡାଇବେଟିସ୍ ମେଲିଟସ୍ ଯାହାକି ଡାଇବେଟିସ୍ ଇନ୍ସିପିଡ଼ସ୍ ଠାରୁ ଭିନ୍ନ ଗୋଟିଏ ମଧୁମେହ ଆଉ ଗୋଟିଏ ହେଲା ବହୁମୂତ୍ର ଇନ୍ସୁଲିନ୍ ଅଭାବରେ ମଧୁମେହ ବା ଡାଇବେଟିସ୍ ମେଲିଟସ୍ ହୁଏ ସେଭଳି ଆଉ ଗୋଟିଏ କୋଷ ରହିଲା ଆମର କ'ଣ ଡେଲ୍ଟା କୋଷ ଏଇ ଡେଲ୍ଟା କୋଷରୁ ସୋମାଟୋ ଷ୍ଟାଟିନ୍ କ୍ଷରଣ ହୁଏ ସୋମାଟୋଷ୍ଟାଟିନ୍ କ'ଣ କରେ ନା ଆଲଫା ଓ ବିଟାକୋଷର କ୍ଷରଣ କ୍ଷମତାକୁ ସେ ନିୟନ୍ତ୍ରଣ କରେ ଡେଲ୍ଟା ସେଲ୍ରୁ କ୍ଷଳିତ ହେଉଥିବା ସୋମାଟୋଷ୍ଟାଟିନ୍ର ଉପସ୍ଥିତିରେ ଆଲଫାକୋଷ ସେ ଗ୍ଲୁକାଗନ୍ ବିଟାକୋଶ ଇନ୍ସୁଲିନ୍ ଠିକ୍ ପରିମାଣରେ କ୍ଷଣ କରନ୍ତି ତାପରେ ଦେଖିବା ଆମେ ଆଉ ଗୋଟିଏ ଗ୍ରନ୍ଥୀ ଯାହାକୁ ଶୁକ୍ରାଶୟ କହୁଛେ ଏ ଶୁକ୍ରାଶୟ କ'ଣ ପିଲାମାନେ ନା ଆମ ଶରୀରରେ ବିଶେଷ କରି ପୁରୁଷ ଶରୀରର ଜନନ ଅଙ୍ଗ ଶୁକ୍ରାଶୟରେ ଦେଖିଛେ ଆମେ ଦୁଇଟି ଶୁକ୍ର ଥଳି ରହିଛି ସେଥିରେ ଆମର ଦୁଇଟି ଅଣ୍ଡକୋଷ ବା ଶୁକ୍ରାଶୟ ରହିଛି ସେ ଅନାଳ ଗ୍ରନ୍ଥିର କାର୍ଯ୍ୟ ମଧ୍ୟ କରେ ଶୁକ୍ରାଶୟରେ ଆମର ପୁଟିକା କୋଷ ସହିତ ସେଟୋଲି ସେଲ୍ ବା ସେଟୋୋଲି କୋଷ ଓ ଲେଡ଼ିକ୍ କୋଷ ମଧ୍ୟ ରହିଛି ବିଶେଷ କରି ଏହି ଲେଡ଼ିକୋଶଗୁଡ଼ିକ ଅନ୍ତଃସ୍ରାବୀ ଗ୍ରନ୍ଥିର କାର୍ଯ୍ୟ କରନ୍ତି ଏବଂ ସେଥିରୁ ସେ କ'ଣ କରେ ନା ଟେଷ୍ଟୋଷ୍ଟିରନ୍ ନାମକ ଏକ ବିଶେଷ ହର୍ମୋନ୍ କ୍ଷରଣ କରନ୍ତି ଆଉ ଥରେ ମନେ ରଖ ପିଲାମାନେ ଶୁକ୍ରାଶୟ ମଧ୍ୟରେ ଥିବା ଲେଡ଼ିକୋଶ ଟେଷ୍ଟୋଷ୍ଟିରନ୍ ନାମକ ଗୋଟିଏ ହର୍ମୋନ୍ କ୍ଷରଣ କରେ ଯାହାକି ପୁରୁଷ ଶରୀରରେ ଯୁବକ୍ରାନ୍ତି ପୁରୁଷ ଶରୀରରେ

କାହିଁକି ହେଲା ନା ଟେଷ୍ଟୋଷ୍ଟିନର କ୍ଷରଣ ଯୋଗୁଁ ଏହି ପରିବର୍ତ୍ତନ କେବଳ ଆମର ଲେଡ଼ି କୋଷର କ୍ଷରଣ ଯୋଗୁଁ ସମ୍ଭବ ହୋଇପାରିଲା ସେ କ'ଣ କରୁଛି ନା ଆମ ଶରୀରରେ ଗୌଣ ଲିଙ୍ଗୀୟ ଲକ୍ଷଣ ସହ ଶୁକ୍ରାଣୁ ଉତ୍ପତ୍ତିରେ ମଧ୍ୟ ସହାୟକ ହେଉଛି ଗୌଣ ଲିଙ୍ଗ ଲକ୍ଷଣ ତୁମକୁ କହିଲି ନିଶ ାଡ଼ି ଉଠିବା ଶୁକ୍ରାଣୁ ଉତ୍ପତ୍ତି ନା ଆମେ ଯେତେବେଳେ ପରିପକ୍ୱତା ହାସଲ କରୁଛେ କେଉଁଥିରେ ଜନନ କ୍ଷେତ୍ରରେ ସେତେବେଳେ ପୁରୁଷ ଦେହରେ ଶୁକ୍ରାଣୁ ଉତ୍ପତ୍ତି ହୁଏ ତାହା କେମିତି ହୁଏ ନା ଟେଷ୍ଟୋଷ୍ଟିରନ୍ ନାମକ ହର୍ମୋନ୍ କ୍ଷରଣରୁ ହୋଇଥାଏ ଏଠାରେ ମନେ ରଖ ପିଲାମାନେ ଲେଡ଼ି କୋଷ ହିଁ ଟେଷ୍ଟୋଷ୍ଟିରନ୍ କ୍ଷରଣ କରେ ସେଭଳି ରହିଛି ଆଉ ଗୋଟିଏ ଗ୍ରନ୍ଥୀ ଏଇଟା ହେଲା ସ୍ତ୍ରୀ ଲିଙ୍ଗ ବା ଅଙ୍ଗ ଯାହାକୁ ସ୍ତ୍ରୀ ଜନନ ଅଙ୍ଗ ମଧ୍ୟ କହୁଛେ ଏଥିରେ বিশেষ প্রকার হরমোন্ন হচ্ছে যাকে ইস্ট্রোজেন ও প্রোজেষ্ট কৌচে যদি ডিম্বাশয়টা দেখিবা। ডিম্বাশয় ভিতরে ভিন্ন ভিন্ন অবস্থায় ডিম্বাণুটে থাকে প্রাথমিক দ্বিতীয় ক তৃতীয় কেলেবেল কৌচে বেলেবেলে আমি গ্রাফিয়ান গ্রাফিআন ফলিকল কুচে গ্রাফি ফলিকল্রু ডিম্বয় পরে ডিম্বাণুটে বাহার যা ডিম্বাণু বাহারি গলাপরে গ্রাফি ফলিকলটা কর্পোস লুটিয়ম্রে পরিণত হুয়ে ଏହି କର୍ପୋସ ଲୁଟିୟମ୍ରୁ ପ୍ରୋଜେଷ୍ଟ୍ରନ୍ କ୍ଷୀରଣ ହେଲାବେଳେ ଡିମ୍ବାଶୟରୁ ଏଷ୍ଟ୍ରୋଜେନ୍ କ୍ଷୀରଣ ହୁଏ ପିଲାମାନେ ତୁମେ ମନେ ରଖ ନା ଡିମ୍ବାଶୟରୁ ଦୁଇ ପ୍ରକାର ହର୍ମୋନ୍ କ୍ଷୀରଣ ହେଉଛି ଏଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟ୍ରନ୍ ଏଗୁଡ଼ିକ କ'ଣ କରନ୍ତି ନା ଏଗୁଡ଼ିକ ସାଧାରଣତଃ ବାଳିକା ଦେହରେ ସ୍ତ୍ରୀ ଲିଙ୍ଗୀୟ ଲକ୍ଷଣ ସବୁ ସୃଷ୍ଟି କରନ୍ତି ଏଠାରେ ପୁରୁଷ ଦେହରେ ସ୍ୱର କର୍କସ ହେଲାବେଳେ ସ୍ତ୍ରୀ ଦେହରେ ସ୍ୱରଟା ଆହୁରି ସାବଳୀଳ ହୋଇଥାଏ ଏବଂ ଗୌଣ ଲିଙ୍ଗୀୟ ଲକ୍ଷଣ ସବୁ ସୃଷ୍ଟି କରେ ଛୋଟିଆ ଝିଅଟେ କେମିତି ଗୋଟେ ସ୍ତ୍ରୀ ରୂପରେ ପରିବର୍ତ୍ତନ ହେଉଛି ତାହା ଆମେ ଏହି ହର୍ମୋନ୍ ଦ୍ୱାରା ହିଁ ସମ୍ଭବ ହେଲା ବୋଲି ଚିନ୍ତା କରିବା ତାପରେ ପ୍ରୋଜେଷ୍ଟ୍ରନ୍ ହର୍ମୋନ୍ ଡିମ୍ବଦୟ ପରେ ଆମର ଯେଉଁ କର୍ପୋସ୍ ଲୁଟିୟମ୍ କଥା କହିଲି ସେଥିରୁ କ୍ଷରିତ ହୁଏ ଏବଂ ସେହି କର୍ପୋସ ଲ୍ୟୁଟିୟମ୍ କ୍ଷରିତ ଏଷ୍ଟ୍ରୋଜେନ୍ গর্ভধারণর গুরুত্বপূর্ণ ভূমিকা বিয়ে সে গর্ভধারণরে ভূমিকা থিবা থাক তা গর্ভাবস্থার হরমোন্ পা মানে মনে রাখ শুক্রাশয় ডিম্বাশয়গুক জনন অঙ্গ হলে অন্তঃস্রাবী গ্রন্থির কাজ করতে এবং আম শরীরের পরনার সহায়তা করে থাকে তাপরে রহলা প্লাশেটা বা ভ্রূণবন্ধনী এ ভ্রূণবন্ধনীটে কণ পিলা মানে এই ভ্রূণবন্ধনী হেলা আমার কোণ না মাতৃগর্ভরে শিশুটে থিলাবেলে শিশু ও মাতৃগর্ভাশয়া সংযোগ নলীক আমি ভ্রূণবন্ধনী বা প্লাসেটা কৌচে মনে রক পেন আউথরেদি যেতবে গর্ভাবস্থাতে স্ত্রী লোকটে থাকে থিবা ছোটিয়া শাবক এবং য যে অর্ভাশয় সে ভিতর নলীটা ତାକୁ ଇଂରାଜୀରେ ପ୍ଲାସେଣ୍ଟା କହୁଛେ ଓଡ଼ିଆରେ ଆମେ କହିବା ଭ୍ରୁଣ ବନ୍ଦାନୀ ଏବଂ ଏହା ସାହାଯ୍ୟରେ ଶିଶୁଟେ କ'ଣ କରୁଛି ନା ମାତୃଶରୀର ଯେତିକି ଆବଶ୍ୟକ ପଦାର୍ଥ ସବୁ ଗ୍ରହଣ କରୁଛି ଏବଂ ବର୍ଦ୍ଧିତ ଯେଉଁ ଶିଶୁଟେ ଅଛି ଭ୍ରୁଣରୁ ଯେଉଁ ଶିଶୁ ଆକାରରେ ପଦାର୍ପଣ କରିବା ସମୟରେ ତା ଦେହରେ ଯେତିକି ତେଜ ପଦାର୍ଥ ସବୁ କ୍ଷଣ ହେଉଛି ସେହି ତେଜ ପଦାର୍ଥ ଗୁଡ଼ିକ ଏହି ଭ୍ରୂଣବନ୍ଧନୀ ଜରିଆରେ ମାତୃ ଶରୀରକୁ ଦେଉଛି ଏବଂ ମାତୃ ଶରୀରରୁ ଶରୀର ବାହାରକୁ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ନିଷ୍କାସନ ହୋଇପାରୁଛି ତାହେଲେ ଏହି ଭ୍ରୂଣବନ୍ଧନୀ ଗୋଟିଏ ଅନ୍ତଃସ୍ରାବିକ ଗ୍ରନ୍ଥିରେ କିଭଳି ଭାବେ କାର୍ଯ୍ୟ କରୁଛି ନା ବିଶେଷ କରି ଅନେକ ପ୍ରକାର ହର୍ମୋନ୍ ଏହି ଭ୍ରୂଣବନ୍ଧନୀରୁ କ୍ଷୀର ହୁଏ ସେଥିରୁ ଗୋଟିଏ ହେଲା ସିଜି ଏଚ୍ ତାକୁ କୋରିଓନିକ୍ ଗୋନାଡ଼ୋଟ୍ରପିକ୍ ହର୍ମୋନ୍ କହନ୍ତି ବେଳେବେଳେ ଏଚ୍ ସି ଏଚ୍ଏଚ୍ ବା হ্যুমান কোরিক গোনাডো ট্রফিন যা কৌছে এই করে না আমার শিশুর যেত গুণগুল বিকশিত হে সে কে এবং যেতবে গর্ভধারণ করে স্ত্রী লোকটা এই হরমোন উপস্থিতি যোগ স্ত্রীলোকটে গর্ভ হয়েছি কি না এই করারমোন্ন আমায়তা করুচি মূত্রে এর পরিমাণ অধিকা রই এবং মূত্রে এর পরিমাণ যোগ সে আমার সে গোটে সংকেত দায়ে ইয়ে হল আমার ভ্রূণবন্ধনী তাপরে আমি দেখা কণ না পিলা এটি গোটি বিশেষ প্রকার প্রক্রিয়াটে রয়েছে সেই প্রক্রিয়াটে কোণ না সে প্রক্রিয়া যদি দেখব ତାହେଲେ ତାକୁ କହିବା ଫେରନ୍ତା ସଂକେତ ନିୟନ୍ତ୍ରଣ ଏଇ ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ ପିଲାମାନେ ତୁମେ ଦେଖୁଛ ହାଇପୋଥାଲାମସ୍ ଯଦି ସେ ଗୋଟେ ରିଲିଜିଙ୍ଗ୍ ହର୍ମୋନ୍ କ୍ଷରଣ କରୁଛି କ'ଣ ଯଦି ବିଶେଷ କରି ଥାଇରଏଡ଼୍ କଥା ଦେଖିବା ସେ ଥାଇରଏଡ଼୍ ରିଲିଜିଂ ହର୍ମୋନ୍ କ୍ଷୀରଣ କରୁଛି ଥାଇରଏଡ଼୍ ରିଲିଜିଂ ହର୍ମୋନ୍ ଦ୍ଵାରା ସେ ଅଗ୍ରପିଟି କହୁଛି ତୁ না ক' থাইৰ ষ্টমুলেটিং হৰম'ন ক্ষৰণ কৰে সেই থাইৰড ষ্টিমুলেট হৰম'ন ক্ষৰণ কলা থাইৰইড ষ্টমুলেটিং হৰম'ন থাইৰয়ড গ্ৰন্থি থাইৰক্সিন চিক্ৰেচন বা থাইৰয়ড হাৰমোনৰ ক্ষৰণ পাইছে সেই গোটেই আৱেগ তিয়াৰী কল থাইৰইড গ্ৰন্থিৰে আৱেগ সৃষ্টি হ'ব থাইৰক্সিন ক্ষৰণ হ'ল তুমি দেখিছ মস্তিষ্ক ভিতৰত গোটেই ছোটিয়া গ্ৰন্থি ৰপথালামছ পিটুটারি উপরিভাগের এই হাইপোথালামস অবস্থিত এই হাইপোথাামস সাধারণত রিলিজিং হরমোন ও ইনিভিন হরমোন্ন করে এখানে থাইরোয়েড হরমোন ফের সংকেত নিণ কথা চিন্তা কে সে থাইরোট্রপিক রিলিজিং হরমোন্ায় থাইরোট্রপিক রিলিজিং হরমোন্ আমার হাইপোথালামস রু ক্ষরণ হাওয়া সে অগ্র পিটুটারি কি কুচে তুই ଥାଇରଏଡ଼୍ ଷ୍ଟିମୁଲେଟିଂ ହର୍ମୋନ୍ କ୍ଷରଣ କରେ ଅଗ୍ରପିଟ୍ୟୁଟାରୀରୁ ଟି ଏସ୍ ଏଚ୍ ବା ଥାଇରଏଡ଼୍ ଷ୍ଟିମୁଲେଟିଂ ହର୍ମୋନ୍ କ୍ଷୀର ହୋଇ ସେ ଥାଇରଏଡ଼୍କୁ କହିଲା ନା ଥାଇରକ୍ସିନ୍ କ୍ଷରଣ କରିବା ପାଇଁ ଥାଇରକ୍ସିନ୍ ଥାଇରଏଡ଼୍ ଗ୍ରନ୍ଥିରୁ କ୍ଷୀର ହେଲା ଥାଇରଏଡ଼୍ ଗ୍ରନ୍ଥିରୁ ଥାଇରକ୍ସିନ୍ କ୍ଷରଣ ପରେ ପରେ ସେ କ'ଣ କରୁଛି ନା ଆମ ଶରୀର ବା ରକ୍ତ ମାଧ୍ୟମରେ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଇ ସେଠାରେ ସେ ଅମ୍ଳଜାନ ବ୍ୟବହାର କ୍ଷମତା ବା ଶକ୍ତି ଉତ୍ପନ୍ନ କ୍ଷମତାକୁ ବଢ଼ାଉଛି ତା ସହିତ ସେ କ'ଣ କରୁଛି ନା ଅଗ୍ରପିଟିଟାରୀ ଓ ହାଇପୋଥାଲାମସ୍କୁ କହୁଛି ତୁମେ ଆଉ ରିଲିଜିଂ ହର୍ମୋନ୍ ଓ ଷ୍ଟିମୁଲେଟିଙ୍ଗ୍ ହର୍ମୋନ୍ କ୍ଷରଣ କର ନାହିଁ ଯେତେବେଳେ ଥାଇରକ୍ସିନ୍ ହର୍ମୋନ୍ ଉପସ୍ଥିତ ଅଛି ସେତେବେଳେ ଆଉ କ୍ଷରଣର ଆବଶ୍ୟକତା ନାହିଁ ଯେତେବେଳେ ଆବଶ୍ୟକ କ୍ଷରଣ କର ଆବଶ୍ୟକ ପୂରିଗଲା ପରେ ଯେତେବେଳେ ହର୍ମୋନର ଉପସ୍ଥିତି ଆସିଗଲା ସେ ପିଟ୍ୟୁଟାରୀ ବା ଅଗ୍ରପିଟ୍ୟୁଟାରୀ ଓ ହାଇପୋଥଲାମସ୍କୁ ସଂକେତ ଦେଲା ଆଉ କ୍ଷରଣ କରାଯାଇ ପାରିବ ନାହିଁ ସେଥିପାଇଁ ଏହାକୁ କହନ୍ତି ଫେରନ୍ତା ସଂକେତର ନିୟନ୍ତ୍ରଣ ସମସ୍ତ ହର୍ମୋନ୍ ପାଇଁ ଏଭଳି ଏକ ଫେରନ୍ତା ସଂକେତ ଆମ ପାଖରେ ରହିଛି ସେହି ଫେରନ୍ତା ସଂକେତର ନିୟନ୍ତ୍ରଣ କରିବା ପାଇଁ କ'ଣ କରନ୍ତି ନା ବିଶେଷ କରି ହାଇପୋଥାଲାମସର ସହାୟତା ନିଆଯାଏ ହାଇପୋଥଲାମସ୍ରୁ ରିଲିଜିଙ୍ଗ୍ ହର୍ମୋନ୍ କ୍ଷରଣ କରନ୍ତି ହାଇପୋଥାଲାମସ୍ ରିଲିଜିଙ୍ଗ୍ ହର୍ମୋନ୍ କ୍ଷରଣ ହେଲା ପରେ ପରେ ସେ ଅଗ୍ରପିଟ୍ୟୁଟରେ ଭିନ୍ନ ଭିନ୍ନ ପ୍ରକାରର ଅଙ୍ଗ ପାଇଁ ଭିନ୍ନ ଭିନ୍ନ ହର୍ମୋନ୍ କ୍ଷୀରଣ କରିବାର ସେ ଆଦେଶ ଦିଏ ସେଠାରୁ ସେହି ହର୍ମୋନ୍ କ୍ଷଣିତ ହୋଇ ନିର୍ଦ୍ଧିଷ୍ଟ ଗ୍ରନ୍ଥୀ ଆବେଗ ପାଇଥାଏ ଏବଂ ସେଠାରୁ ସେ ଥାଇରଏଡ଼୍ ଭଳି ଆଡ଼ିନାଲିନରେ ଆଡ଼ିନାଲିନ୍ ଏବଂ ଫଲିକଲ ଷ୍ଟିମୁଲେଟିଂ ହର୍ମୋନ୍ ସେମାନଙ୍କର ନିର୍ଦ୍ଧିଷ୍ଟ ହର୍ମୋନ୍ କ୍ଷରଣ କରନ୍ତି ହର୍ମୋନ୍ ଶରୀରରେ ଉପସ୍ଥିତ ରହିଗଲା रहिगलाप आउ हर्मोन र आवश्यकता नै सथ पि हाइपोथालस ओ एटेरियर प्युटिटर आटिनो हपोफाइसिस जाछेसँग आउ हर्मोन र आवश्यकता नै बर्तमान बन्दको आमे कता सङ्केत र नियन्त्रण पहिला तमे देखि यही हर्मोन कथा बेला बेला आमर ए हर्मोन रु अनेक प्रश्न आसु क না আমি কয় অন্তস্ৰাৱী তন্ত্ৰ কণ এটাৰে তুমি কৈপাৰিব অন্তস্ৰাৱী তন্ত্ৰ হ'ল না ভিন্ন ভিন্ন অন্তস্ৰাৱী গ্ৰন্থিৰু ক্ষৰিত হৰমোন আৰু স্থিতিৰে ভিন্ন ভিন্ন স্নায়িক পদ্ধতিৰ নিয়ন্ত্ৰণ নোহোৱা কি আগতে আচিব থাইৰয়ড হৰমনৰ অভাৱৰে কেও ৰোগ হৈ থাকে তাক আমি কওঁচে গলগণ্ড ৰোগ হৈ থাকে ଥାଇରକ୍ସିନ୍ ହର୍ମୋନ୍ର ଅଭାବରେ କ'ଣ ହୁଏ ନା ବେଙ୍ଗ ଫୁଲାଟେ ସମ୍ପୂର୍ଣ୍ଣ ବେଙ୍ଗରେ ରୂପାନ୍ତରିତ ହୋଇପାରେ ନାହିଁ ସେମିତି ଆଡ଼ିନାଲ ଗ୍ରନ୍ଥୀକୁ କାହିଁକି ଆପଦକାଳୀନ ହର୍ମୋନ୍ କୁହାଯାଏ ଅଗ୍ନାଶୟରୁ କ୍ଷୟିତ ହେଉଥିବା ଇନ୍ସୁଲିନ୍ ଅଭାବରେ ଆମ ଶରୀରରେ କେଉଁ ବ୍ୟତିକ୍ରମ ଦେଖାଦିଏ ସେଭଳି ଡିମ୍ବାଶୟରୁ ଆମର ଏଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟର ଖାଦ୍ୟ ଗୁଡ଼ିକ ଲେଖ শুক্ৰাশয় ক্ষিত হে থোৱা টেষ্টোষ্ট্ৰিনৰ কাৰ্য গুড়িক লেখ বুলি প্ৰশ্ন আছিল পাৰে চি জি এচ বা কোৰিয়নিক গোনাড্ৰপিক হৰম'নৰ কাম ক' এমি অনেক প্ৰশ্ন আছোঁ পিলা মানে তুমি ভাল ভাৱে প্ৰস্তুত হৈ তোমাৰ উত্তৰ লিখিব ধন্যবাদ